ସୁକିନ୍ଦା ତହସିଲ ଅନ୍ତର୍ଗତ ହାତୀବାରୀ ଦଳେଇ ସାହିରେ ଶନିବାର ଦିନ ଦୁଇ ଘଟିକା ସମୟରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ସୂଚନା ମୁତାବକ ଦଳେଇ ସାହି ବାସିନ୍ଦା କୁନା ଦଳେଇଙ୍କ ଘରେ ଆଜି ଅଚାନକ ନିଆଁ ଲାଗିଯାଇଥିଲା କୁନାଦଳେଇଙ୍କ ଘରେ ଲାଗିଥିବା ନିଆଁକୁ ସ୍ଥାନୀୟ ଗ୍ରାମବାସୀ ଆୟତ୍ତ କରିବାରେ ବିଫଳ ହେବାରୁ ତୁରନ୍ତ ସୁକିନ୍ଦା ଅଗ୍ନିକ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ ସୁକିନ୍ଦା ଅଗ୍ନିକ କାର୍ଯ୍ୟାଳୟର ଅଧିକାରୀ ରଜନୀକାନ୍ତ ସାମଲ ସୂଚନା ପାଇ ଏକ ସ୍ୱତନ୍ତ୍ର ଟିମ୍ ନେଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲାଗିଥିବା ନିଆଁକୁ ଆୟତ୍ତ କରିବା ବେଳକୁ କୁନା ଦଳେଇଙ୍କ ତିନି ବଖରା ଘର ଜଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି ଯାଜପୁରରୁ ଜିଜ୍ଞାଶୁଙ୍କ ରିପୋର୍ଟ